ଆଳି ନିର୍ବାଚନ ମଣ୍ଡଳୀର ଗୁରୁଜନ ମା ମାଉସୀ ଏବଂ ଭାଇ ଭଉଣୀମାନଙ୍କୁ ମୋର ପ୍ରଣାମ। ଆସନ୍ତାକାଲି 13 ମେ ଦିନ ସୋମବାର ଦିନ ମୁଁ ମୋର ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଉଛି। ଆମର ଆଳିର ନିଆଳାସ୍ଥିତ ବାସଭବନଠାରୁ ସକାଳ 8ଟାରେ ଏକ ଶୋଭାଯାତ୍ରା ଆରମ୍ଭ କରି କେନ୍ଦ୍ରାପଡ଼ାରେ ନିଜ ନାମାଙ୍କନ ପତ୍ର ଦାଖଲ କରିବି। ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ବହୁତ ସଂଖ୍ୟାରେ ଆସି ମୋ ସହିତ ଶୋଭାଯାତ୍ରାରେ ଯୋଗ ଦିଅନ୍ତୁ ଏବଂ ଆଳି ନିର୍ବାଚନ ମଣ୍ଡଳୀର ଗୁରୁଜନ ମା ମାଉସୀ ଏବଂ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି ମୋର ଆଗାମୀ ଲଢ଼େଇ ପାଇଁ ମୋତେ ବହୁତ ବହୁତ ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ।